ଭାରତ ଇତିହାସର କିଛି ଭୟଙ୍କର ଘଟଣା। ନାଲେବା। ଆମ ଦେଶ କିମ୍ବଦନ୍ତୀ ଓ କାହାଣୀର ଦେଶ ଅଟେ। ଏଠି ସବୁ ଜାଗାରେ ଏମିତି କିଛି କିମ୍ବଦନ୍ତୀ ଅଛି, ଯାହା ଶୁଣିବାକୁ ଯେମିତି ମଜା ଲାଗେ, ସେତିକି ଅବିଶ୍ୱସନୀୟ ମଧ୍ୟ ଅଟେ। ଏହି ଅବିଶ୍ୱସନୀୟ କିମ୍ବଦନ୍ତୀ ଓ କାହାଣୀକୁ ପ୍ରମାଣ ଓ ତର୍କ ଅନୁସାରେ କେବେ ବି ସମ୍ପୂର୍ଣ୍ଣ ସହମତି ମିଳିନାହିଁ। କିଛି ଲୋକମାନେ ଏହା ସବୁ ଅଛି ବୋଲି ସନ୍ଦେହ କରନ୍ତି ଓ କିଛି ଲୋକମାନେ ଏସବୁକୁ ବିଶ୍ୱାସ କରନ୍ତି। ଆଜି ଆମେ ଅର୍ବାନ୍ ଲେଜେଣ୍ଡସ୍ ଉପରେ କଥା ହେବା। ଅର୍ବାନ୍ ଲେଜେଣ୍ଡସର ପ୍ରକୃତ ଅର୍ଥ ହେଉଛି ଏମିତି କିଛି କାହାଣୀ କିମ୍ବା ଘଟଣା, ଯାହାର ପ୍ରମାଣ ଉପରେ ଗୋଟେ ପ୍ରଶ୍ନ କିମ୍ବା ଚିହ୍ନ ଥାଏ। କିଛି ଲୋକମାନେ ଏମିତି ଘଟଣାକୁ ଗୁଜବ ବୋଲି ଭାବିଥାନ୍ତି। ଏହି ଅର୍ବାନ୍ ଲେଜେଣ୍ଡକୁ ନାଲେବା କୁହାଯାଏ, ଯିଏ 1990 ମସିହାରେ ବାଙ୍ଗାଲୋର ସହରକୁ ଡରେଇକି ନିଜ ଅକ୍ତିଆରରେ ରଖିଥିଲା, ଯାହାକୁ ନେଇକି ଏହା ଉପରେ ସ୍ତ୍ରୀ ନାମକ ହରର ମୁଭି ମଧ୍ୟ ବନାଯାଇଛି। ବାଙ୍ଗାଲୋରର ମାଲେଶ୍ୱରମ ଓ ରାଜାଜୀନଗର ଗାଁରୁ ଆରମ୍ଭ ହେଲା ଏହି ଅର୍ବାନ୍ ଲେଜେଣ୍ଡ। ନିଆଁ ଭଳି ପୁରା ବାଙ୍ଗାଲୋର ସହରରେ ବ୍ୟାପି ଯାଇଥିଲା। ଏଠି ଗୋଟେ ଡାହାଣୀ ମଧ୍ୟରାତ୍ରିରେ ଲୋକଙ୍କ କବାଟ ବାଡ଼ଉଥିଲା ଓ ଘରର କୌଣସି ବି ସଦସ୍ୟଙ୍କ ନାଁ ନେଇକି ଡାକୁଥିଲା। ଯଦି ବି କବାଟ କିଏ ଖୋଲି ଦେଉଥିଲା, ତାହେଲେ ତା'ର ମୃତ୍ୟୁ ହୋଇଯାଉଥିଲା। ଆରମ୍ଭରୁ ଗାଁ ଲୋକମାନେ ଏହାକୁ ବିଶ୍ୱାସ କରିନଥିଲେ। ଲୋକମାନେ ଏ କଥାକୁ ମାନିବାକୁ ନାରାଜ ଥିଲେ। କିନ୍ତୁ କିଛି ଦିନରେ ଏହି ଡାହାଣୀ ଓ ତା ଦ୍ୱାରା ଶିକାର ହୋଇଥିବା ଲୋକଙ୍କର ଖବର ଚାରିଆଡ଼େ ଶୁଣିବାକୁ ମିଳିଲା। ଦୁଇ ଗାଁରେ ଏହି ଡାହାଣୀକୁ ସମସ୍ତେ ଡରିବାକୁ ଲାଗିଲେ। ଏଥିରୁ ବଞ୍ଚିବା ପାଇଁ କାହା ପାଖରେ କିଛି ମଧ୍ୟ ଉପାୟ ନଥିଲା। ସେଇ ଗାଁର ଲୋକମାନେ ସୂର୍ଯ୍ୟ ଅସ୍ତ ପରେ ବାହାରକୁ ବାହାରୁ ନଥିଲେ। ସବୁ ନିଜ ନିଜ ଘରେ ରହୁଥିଲେ। ଯେତେ ବି ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ମଧ୍ୟ ଲୋକମାନେ ନିଜ ଘରୁ ବାହାରୁ ନଥିଲେ। ଗୋଟେ ଦିନ ରାତିରେ ଯେବେ ଗୋଟେ ସ୍ତ୍ରୀକୁ ତା'ର ସ୍ୱାମୀର ଆୱାଜରେ ବାହାରୁ ଡକାଗଲା, ସେତେବେଳେ ସେଇ ସ୍ତ୍ରୀ ଲୋକଟି ବହୁତ ଡରିଗଲା, କାହିଁକିନା ସେଇ ସ୍ତ୍ରୀ ଲୋକର ସ୍ୱାମୀ ତାରି ପାଖରେ ଶୋଇଥିଲା। ଡରି ଡରି ସେ ସ୍ତ୍ରୀ ଲୋକଟି ଉଠିଲା ଓ ବାହାରକୁ ଯାଇକି ଝରକାରେ ଦେଖିଲା, କିନ୍ତୁ ବାହାରେ କେହି ବି ନଥିଲେ। ଯେମିତି ସେଇ ସ୍ତ୍ରୀ ଲୋକଟି ପୁଣି ଥରେ ଶୋଇବାକୁ ଗଲା, ତାକୁ ପୁଣି ଥରେ ସେଇ ଆୱାଜ ଶୁଭିଲା। ଏବେ ସେଇ ସ୍ତ୍ରୀ ଲୋକଟି ବୁଝି ସାରିଥିଲା, ଏହି ଆୱାଜ ସେଇ ଡାହାଣୀର ଅଟେ। ସେଇ ସ୍ତ୍ରୀ ଲୋକଟି ଡରି ଡରି କହିଥିଲା ନାଲେବା, କାହିଁକି ନା କନ୍ନଡ଼ ଭାଷାରେ ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ କାଲି ଆସ। ଏହା କହିବା ମାତ୍ରେ ହିଁ ବାହାରୁ ଆସୁଥିବା ଆୱାଜଟି ବନ୍ଦ ହୋଇଗଲା। କିନ୍ତୁ ତା ପରଦିନ ରାତିରେ ପୁଣି ଥରେ ସେଇ ସ୍ତ୍ରୀ ଲୋକ ସହିତ ସେମିତି ହେଲା ଓ ନାଲେବା କହିବା ମାତ୍ରେ ହିଁ ପୁଣି ଥରେ ବାହାରୁ ଆସୁଥିବା ଆୱାଜଟି ବନ୍ଦ ହୋଇଗଲା। ଏମିତି ଏକ ସମୟ ଆସିଲା, ବାଙ୍ଗାଲୋରରେ ପ୍ରତି ଘରର କବାଟରେ ନାଲେବା ଲେଖାଗଲା। ନାଗେଶ ନାମକ 32 ବର୍ଷୀୟ ବାଳକ ମାଲେଶ୍ୱରମରେ ନିଜ ପରିବାର ସହିତ ରହୁଥିଲେ। ଗୋଟେ ରାତି ଯେବେ ସେ ଘରେ ଶୋଇଥିଲେ, ତାଙ୍କୁ ଏମିତି ଲାଗିଲା ଯେମିତି ତାଙ୍କ ମା ତାଙ୍କୁ ଡାକୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଉଠି ଘରର କବାଟ ଖୋଲିଦେଲେ, କିନ୍ତୁ କବାଟ ବାହାରେ ତାଙ୍କ ମାଙ୍କ ବଦଳରେ ସେଇ ଡାହାଣୀଟି ଥିଲା। କବାଟ ଖୋଲିବା କ୍ଷଣି ହିଁ ଡାହାଣୀଟି ନାଗେଶଙ୍କ ଉପରେ ଆକ୍ରମଣ କଲା ଓ ଥରକରେ ହିଁ ତାଙ୍କ ଜୀବନ ଚାଲିଗଲା। ନାଗେଶଙ୍କ ଭଳି ଅନେକ ଲୋକ ଏଇଭଳି ମୃତ୍ୟୁର ଶିକାର ହେଲେ ଓ ଏହାର କାରଣ ସେଇ ଡାହାଣୀ ଥିଲା। କିନ୍ତୁ ଏହି ଡାହାଣୀଠାରୁ ମୁକ୍ତି ପାଇବା ପାଇଁ ଲୋକମାନେ ନାଲେବା ଶବ୍ଦକୁ ବ୍ୟବହାର କରିଥିଲେ ଏବଂ ଯାହାର ଘର ବାହାରେ ନାଲେବା ଲେଖାଯାଇଥିଲା, ତାର ଘର ବାହାରୁ କୌଣସି ବି ଶବ୍ଦ ଶୁଭୁନଥିଲା। ନାଲେବା ଡାହାଣୀର ଏହି ଘଟଣା ଏତେ ଫେମସ୍ ହେଲା ଯେ ଆଜି ପର୍ଯ୍ୟନ୍ତ ବାଙ୍ଗାଲୋରରେ କିଛି ଜାଗାରେ 1 ଏପ୍ରିଲରେ ନାଲେବା ଡେ ପାଳନ କରାଯାଏ। ଏହି ଘଟଣା ସବୁଆଡ଼େ ବ୍ୟାପିବା ପରେ ହିଁ ଏହି ସ୍ତ୍ରୀ ମୁଭି ବନାଗଲା। ଆଜି ବି ଲୋକମାନେ ଏତେ ଡରିକି ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ଲୋକଙ୍କ କବାଟରେ ନାଲେବା ଲେଖାଯାଇଛି।